ସେଠି ପରିଚୟ ଦେବେ। ଆଜ୍ଞା, ପ୍ରଣାମ। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆସନ୍ତାକାଲି ପବିତ୍ର ସାଧାରଣତନ୍ତ୍ର ଦିବସ ଉପରେ ଲୋକମାନଙ୍କୁ କ'ଣ ବାର୍ତ୍ତା ରଖିବେ? ଆସନ୍ତାକାଲି ଏକ ପବିତ୍ରମୟ ଦିବସ, ଯେଉଁ ଦିବସ ପାଇଁ ଆଜି ସାରା ଭାରତ ବର୍ଷରେ ଆମେ ସମସ୍ତେ ଏକ ଆଇନ ପ୍ରଣୟନ ମାଧ୍ୟମରେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ବଞ୍ଚୁଛେ ଏବଂ ଆଇନକୁ ପ୍ରାଧାନ୍ୟ ଦେଇ ସମସ୍ତଙ୍କର ସୁଖ ଏବଂ ଦୁଃଖରେ ସାଥୀ ହେଲା ଭଳି ଆଇନକୁ ସାଥୀ ନେଇକି ଆମେ ବଞ୍ଚିଛେ। ଆଇନର ବିରୋଧୀ ଯେଉଁମାନେ, ସେ ସମାଜର ବିରୋଧୀ, ଦୁଃଖର ବିରୋଧୀ ଏବଂ ଅନିଷ୍ଟକାରୀ ହୋଇଥିବାରୁ ତାଙ୍କ ବିରୁଦ୍ଧରେ ଆଇନ ପ୍ରଣୟନ କରାଯାଇ ଏଇଭଳି ତାଙ୍କ ପାଇଁ ଆଇନର ବିଚାରଧାରାରେ ଦଣ୍ଡିତ କରାଯାଉଛି। ଆପଣମାନଙ୍କୁ ଗୋଟେ ନିବେଦନ କରିବି, ଯେଉଁ ଆଇନ ପ୍ରଣୟନ କରାଯାଇଛି, ତାହା ହିଁ ଏଇଭଳି ଦିବସ 1950 ମସିହା ଜାନୁଆରୀ ମାସ 26 ତାରିଖରେ ପ୍ରଣୟନ କରାଯାଇଥିଲା, ଯେଉଁଟାକି ସାଧାରଣତନ୍ତ୍ର ରୂପେ ଆମେ ପ୍ରତି ବର୍ଷ ପାଳନ କରୁଛେ। ଏ ଦିବସ ହେଉଛି ସମାଜକୁ ସୁଖ, ଶାନ୍ତି, ସମୃଦ୍ଧି ଠାରୁ ଆନନ୍ଦମୟ ଏବଂ ସୁଖରେ ଆଇନର ଚିନ୍ତାଧାରାରେ ରଖିବା ପାଇଁ ଏକ ବ୍ୟବସ୍ଥାପିକ ଅଟେ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଆମେ ସେଇ ଆଇନର ବ୍ୟବସ୍ଥାକୁ, ସୁଖ, ଶାନ୍ତି, ସମୃଦ୍ଧିର ଚିନ୍ତାଧାରାକୁ ଆପଣେଇ ନେଇ ସମସ୍ତେ ସୁଖ ଶାନ୍ତିରେ ବଞ୍ଚିବା ପାଇଁ ଆଇନକୁ ସମ୍ମାନ ଦେବା। ଆସନ୍ତାକାଲି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସର ମହତ୍ତ୍ୱ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ସେହି ଉଦ୍ଦେଶ୍ୟରେ ସମସ୍ତ ରାଜ୍ୟର, ଆମ ରାଜ୍ୟର ସମସ୍ତ ଜନସାଧାରଣ ମୋର କୋଟି କୋଟି ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋଟି କୋଟି ପ୍ରଣାମ। ମୁଁ ଏତିକି ନିବେଦନ କରିବି, ଆଇନ ସର୍ବ ସମାଜର ଉନ୍ନତିକାରକ। ଆଇନର ପରିଧି ମଧ୍ୟରେ ଗରିବ, ନିରୀହ ଏବଂ ଜନସାଧାରଣ ସମସ୍ତେ ପରିଭୁକ୍ତ। କିଏ ଆଇନ ସମସ୍ତଙ୍କ ପାଇଁ ସମାନ। ଆସନ୍ତାକାଲିର ଦିବସକୁ ସ୍ୱାଗତ କରିବା ସହିତ ସମସ୍ତେ ଆଇନର ଏକ ଚିନ୍ତାଧାରାରେ ସମସ୍ତେ ସାଧାରଣତନ୍ତ୍ର ଦିବସକୁ ଭଲ ଭାବରେ ପାଳନ କରିବା ପାଇଁ ମୋର କୋଟି କୋଟି ନିବେଦନ। ଜୟ ଗୋମାତା, ଜୟ ହିନ୍ଦୁ, ଜୟ ହିନ୍ଦୁ ରାଷ୍ଟ୍ର।